Good morning. ଆଜି ସକାଳୁ ଚା ପିଇ ଦେଇଥିଲୁ। ଚା ପିଇଲା ଭିତରେ କଥା ହେଲା ଯେ ଆଜି ସମସ୍ତେ ପଖାଳ ଖାଇବେ। ପଖାଳ ପାଇଁ ମାଛ ଭଜା ତ ନିହାତି ଦରକାର। ମାଛ ଆସିଲା ଘରକୁ, ତାକୁ ଧୁଆ ଧୁଇ କରିକି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ମା ଆମର ଭଲ ଭାବରେ ତାକୁ ମାଛକୁ ଭାଜି ଦେଇଥିଲେ। ମାଛ ଭଜା ହେବା ଭିତରେ ମୁଁ ସେପଟେ ଆଳୁ ଆଉ ପିଆଜକୁ କାଟି ଦେଇଥିଲି, ଯେହେତୁ ଆଜି ଆଳୁ ପଖାଳ ଖିଆ ହେବ, ମାନେ ଆଳୁ ପିଆଜର ଭଜା ତ ବି ଗୋଟେ ଦରକାର ସାଇଡ଼୍ ଆଇଟମ୍। ତ ସେତିକି ଭିତରେ ମା ଆମର ଅଣ୍ଡାକୁ ଭଲ ଭାବରେ ପିଆଜ ପକେଇକି ତାକୁ ଅମଲେଟ୍ ଗୋଟେ କରିଦେଇଥିଲେ। ତାପରେ ଆମେ ପଖାଳ ଖାଇଲୁ। ପଖାଳରେ ଆଜି ମାଛ ଭଜା, ଆଳୁ ଭଜା ଆଉ ଅଣ୍ଡା ଅମଲେଟ୍ ଥିଲା। ପଖାଳ ଖାଇସାରିଲା ପରେ ଇଭିନିଂ ପାଖାପାଖି ଟାଇମ୍ରେ ଆମେ ଟିକେ ବୁଲିବାକୁ ଯାଇଥିଲୁ ବିଚ୍କୁ। ସେଇଠି ବୁଲାବୁଲି କଲା ଭିତରେ ଗୋଟେ ଟିକେ ଚଣା ମସଲା, ତାପରେ ମକା ପୋଡ଼ା ଗୋଟେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଇଟା ଦେଖନ୍ତୁ, ସବମରିନ୍ ମ୍ୟୁଜିୟମ୍ ଗୋଟେ ବିଚ୍ ସାଇଡ଼୍ରେ ଅଛି। ଭଲ ଲାଗିଲା ବୁଲିକି। ଏଇଟା ଗୋଟେ କ'ଣ ଟମାଟୋର ଆଇଟମ୍, ତା ନାଁ ଜାଣିନି। ଆପଣ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ।